ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌରଭ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପରିଜା ମୋଟିଭେସନାଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନ୍ୟୁ ଭିଡ଼ିଓକୁ। ହଁ ସାଙ୍ଗମାନେ, 2022 ତ ସରିଗଲାଣି, ଏବେ 2023 ଚାଲିଛି। ବର୍ଷ ଯେତେ ଆଗକୁ ଆଗକୁ ଚାଲୁଛି, ଆମ ଜୀବନର ଆୟୁକାଳ ସେତେ କମି କମି ଯାଉଛି। ତେବେ ଏଥିରେ ଖୁସି ହେବାର କିଛି କଥା ନାହିଁ, ବରଂ ଦୁଃଖ ପ୍ରକାଶ କରିବା କଥା। କାରଣ ଆମ ଜୀବନର ଭ୍ୟାଲୁଏବଲ୍ ସମୟ ବା ଟାଇମ୍ କମି କମି ଯାଉଛି। ସମୟ ଏମିତି ଏକ ଜିନିଷ, ସେ କାହାରିକୁ ବି ଅପେକ୍ଷା କରେନି। ଆଉ ତାର ସଦୁପଯୋଗ ଯିଏ କରିଛି, ସେ ଆଜି ଏ ଦୁନିଆରେ ନା ମାଇଲ ଖୁଣ୍ଟ ହୋଇ ଛିଡ଼ା ହୋଇଛି। ଆଉ ତାର ମୂଲ୍ୟ ଯିଏ ନ ବୁଝିଛି, ସେ ଆଗରୁ ଯେମିତି ଥିଲା, ଏବେ ଠିକ୍ ସେମିତି ଅଛି ଆଉ ଆଗକୁ ମଧ୍ୟ ଠିକ୍ ସେମିତି ରହିବ। ଏବେ ଆପଣଙ୍କର ପ୍ରୋଗ୍ରାମ କ'ଣ? ପ୍ଲାନିଂ କ'ଣ? ପ୍ରତ୍ୟେକଟି ମଣିଷ ଜୀବନରେ କିଛି ନା କିଛି ପ୍ଲାନିଂ ଅଛି। ପ୍ଲାନିଂ କେମିତି ଆସେ? ପ୍ରଥମେ ଆପଣଙ୍କର ଏକ ଟାର୍ଗେଟ ରଖନ୍ତୁ ଆଉ ସେଇ ଟାର୍ଗେଟକୁ କମ୍ପ୍ଲିଟ୍ କରିବା ପାଇଁ ଦରକାର ପ୍ଲାନିଂ। କ'ଣ ପ୍ଲାନିଂ କରିବେ? ପ୍ଲାନିଂ କରିବାକୁ ହେଲେ ଆପଣଙ୍କୁ ଏକ ରୁଟିନ୍ ଦରକାର। ଆପଣ ସେଇ ରୁଟିନ୍ ସାହାଯ୍ୟରେ ସବୁ କାମ କରିପାରିବେ। ଜୀବନରେ ନା ସମୟ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ବାହାନା, ବାହାନା ଏମିତି ଏକ ଜିନିଷ, ଯିଏକି ଆମ ଜୀବନରେ ଯଦି ଆପଣ 10 ପାଦ ଆଗକୁ ଯାଇଥିବେ ନା, ତାହେଲେ ସେ ତାର 2 ଗୁଣା ପଛକୁ ଟାଣି ନେଇଥାଏ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି କାର୍ଯ୍ୟରେ ସେ ପଛକୁ ଟାଣି ନେଇଥାଏ। ପ୍ରଥମେ ଆପଣ ଆପଣ ମନକୁ ଆପଣଙ୍କ କଣ୍ଟ୍ରୋଲରେ ରଖନ୍ତୁ। ଆପଣ ମନ ଯାହା କହୁଛି, ତା କଥା କେବେ ବି ଶୁଣନ୍ତୁ ନାହିଁ। କାରଣ ମନ, ଆପଣ ବିବେକ ଗୋଟେ କଥା କହିଥାଏ, ଆପଣ ମନ ଆଉ ଗୋଟେ କଥା କହିଥାଏ। ଆପଣ ସବୁବେଳେ ଆପଣ ବିବେକ କଥା ଶୁଣନ୍ତୁ, ମନ କଥା କେବେ ବି ଶୁଣନ୍ତୁ ନାହିଁ। ପ୍ରଥମେ ଆପଣଙ୍କ ମନ ଉପରେ କନସିଡେଣ୍ଟ କରନ୍ତୁ, ଦେଖିବେ ଆପଣ ବି ପାଞ୍ଚ ଜଣଙ୍କ ଆଗରେ ଠିଆ ହୋଇପାରିବେ, ଠିକ୍ ଗୋଟିଏ ପିଲର ପରି। କାରଣ ଏ ଦୁନିଆରେ କୌଣସି ଏମିତି କଷ୍ଟ କାମ ନାହିଁ, ଯାହା ମଣିଷ କରିପାରିବ ନାହିଁ। କାରଣ ଏ ଦୁନିଆରେ ମଣିଷ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ। ସବୁବେଳେ ମନରେ ଆତ୍ମବିଶ୍ୱାସ କରିବା ଉଚିତ। ସଫଳତା ପାଇବାକୁ ହେଲେ ନା ସବୁବେଳେ ଏକା ଆଗକୁ ଯିବାକୁ ପଡ଼ିଥାଏ ଆଉ ଭିଡ଼ରୁ ସାଇଡ଼୍ ହୋଇ ଏକା ଚାଲିବାକୁ ପଡ଼ିଥାଏ। କାରଣ ଭିଡ଼ ସାହସ ତ ଦିଏ ଆଉ ପରିଚୟ ସବୁଦିନ ପାଇଁ ଛଡ଼େଇ ନେଇଥାଏ। ଆଉ ଲୋକମାନଙ୍କ ଠାରୁ ବହୁତ କଥା ଶୁଣିବାକୁ ମଧ୍ୟ ପଡ଼ିଥାଏ। ହଁ ସାଙ୍ଗମାନେ, ଆଜି ଆପଣଙ୍କ ପାଖରେ କଷ୍ଟ ଅଛି ମାନେ କାଲି ସୁଖ ନିଶ୍ଚିନ୍ତ ଆସିବ। ସାଙ୍ଗମାନେ, ଯଦି ସାନ ଭାଇଟିର କଥା ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।